କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ସାଧାରଣ ଜନତା ଅସୁବିଧା ଭୋଗିଥିଲେ ବି ପରବର୍ତ୍ତୀ ସମୟରେ ଏହାକୁ ସ୍ୱାଗତ କରାଯାଇଥିଲା। କିନ୍ତୁ 10 ଟଙ୍କିଆ କଏନ୍ ବନ୍ଦ ଭଳି କୌଣସି ନିଷ୍ପତ୍ତି ସରକାର ନେଇନଥିଲେ ବି ଏହା ବନ୍ଦ ହୋଇଥିବାରୁ ଦୈନନ୍ଦିନ ଜୀବନରେ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଘଟ ଗାଁରେ। ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଥିଲା। କିନ୍ତୁ କେନ୍ଦୁଝର ଜିଲ୍ଲା ଘଟଗାଁ ଓ ଏହାର ଆଖପାଖ ଅଞ୍ଚଳରେ 10 ଟଙ୍କିଆ କଏନ୍ ଏବେ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ଗୁଜବ କାରଣରୁ 10 ଟଙ୍କିଆ କଏନ୍ ଏବେ ଅଚଳ ହୋଇପଡ଼ିଛି। ବିମୁଦ୍ରୀକରଣ ପରେ ଲୋକମାନେ ଖୁଚୁରା ଅଭାବରୁ ସଞ୍ଚୟ କରି ରଖିଥିବା 10 ଟଙ୍କିଆ କଏନ୍କୁ କାଢ଼ି ବ୍ୟବହାର କରିବା ପାଇଁ ଭାବିଥିଲେ। ହେଲେ 10 ଟଙ୍କିଆ କଏନ୍ ଅଚଳ ହେବା ପରେ ଏବେ କ'ଣ କରିବେ ବୁଝିପାରୁନାହାନ୍ତି। ଟ୍ରାଞ୍ଜାକ୍ସନ୍ ହେଲେ ତ ଆମେ କାହା ପାଖରୁ କଷ୍ଟମର୍ଙ୍କଠୁ ରଖିବୁ, ତା'ପରେ ବ୍ୟାଙ୍କ ତ ରିସିଭ୍ କରୁନି, ଆମେ କ'ଣ କରିବୁ? ସେଥିପାଇଁ ଆମେ କଷ୍ଟମର୍ଙ୍କଠୁ ରଖୁନୁ କଏନ୍। ଯେତେବେଳେ ଅଚଳ ଅବସ୍ଥା ଡିକ୍ଲେୟାର୍ ହେଲା, ତା'ପରେ ଗ୍ରାହକମାନେ ଦେଲା ବେଳେ ଆମେ କିନ୍ତୁ ନେଲୁ, କିନ୍ତୁ ଗ୍ରାହକଙ୍କୁ ଦେଲାବେଳକୁ ସେମାନେ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଥିପାଇଁ ଆମ ପାଖରେ ସେ ମେଞ୍ଚା ରହିଲା, ଆଉ ପେଟ୍ରୋଲ ପମ୍ପ ବି ନେଉନାହାନ୍ତି। ଏସବୁ ଅସୁବିଧା ହେଲାଠୁ 10 ଟଙ୍କିଆ କଏନ୍ର ଚଳାଚଳ ଅସୁବିଧା ହେଉଛି। ଆଉ ପାନ ଦୋକାନ, ଚା ଦୋକାନ, ହୋଟେଲ, ପରିବା ବ୍ୟବସାୟୀ ଏଭଳିକି ବ୍ୟାଙ୍କ ବି 10 ଟଙ୍କିଆ କଏନ୍ ଗ୍ରହଣ କରୁନାହାନ୍ତି। ବସ୍ରେ ଯିବା ଆସିବା ବେଳେ ଖୁଚୁରା 10 ଟଙ୍କିଆକୁ ନେଇ କଣ୍ଡକ୍ଟର ସହିତ ଝଗଡ଼ା ହେଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ବ୍ୟାଙ୍କଗୁଡ଼ିକ 10 ଟଙ୍କିଆ ଗ୍ରହଣ କରୁନଥିବା କଥାକୁ ଅସ୍ୱୀକାର କରିଛନ୍ତି। ବ୍ୟାଙ୍କରେ 10 ଟଙ୍କା କଏନ୍ ସମ୍ପୂର୍ଣ୍ଣ ମହଜୁଦ ଥିବା କୁହାଯାଇଛି। ଯଦି ଏଇଟା ଗୋଟେ ଗୁଜବ ସୃଷ୍ଟି ହେଇଛି, ଆମ ବ୍ୟାଙ୍କ ରିସିଭ୍ କରୁଛି, ଆପଣ ଯଦି ସମସ୍ତେ ବହୁତ ଆମାଉଣ୍ଟରୁ ଆଣୁଛନ୍ତି, ଆମେ ରିସିଭ୍ କରିପାରୁନୁ ଡ୍ୟୁ ଟୁ ଆମ ପାଖରେ ଡିସ୍ପୋଜାଲ୍ର ପ୍ରୋବ୍ଲେମ୍ ଅଛି। ତାରି ଟ୍ରଷ୍ଟର ପଇସା ଅଛି, ବହୁତ 4-5ଟା ବକ୍ସ ସେଠି ଫିଲ୍ଅପ୍ ହେଇକି ଅଛି, ଆମେ ଡିସ୍ପୋଜାଲ୍ କରିସାରିଲା ପରେ ହିଁ ଆମେ ସେସବୁ କରିବୁ। କଏନ୍ଗୁଡ଼ିକର ସଠିକ୍ ପରିଚାଳନା ଓ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲେ କଏନ୍ ଅଚଳ ସମସ୍ୟା ଦୂର ହୋଇପାରିବ ବୋଲି କୁହାଯାଉଛି। ଘଟଗାଁରୁ ସମୀର ପ୍ରଧାନ, ସିଟିଆ।